ଆଜିଠୁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ସର୍ବଭାରତୀୟ ସ୍ତରରେ ଜେଇ ମେନ୍ ପରୀକ୍ଷା ହେବ ତେବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷା କମ୍ପ୍ୟୁଟର ବେଷ୍ଟଡ୍ ଟେଷ୍ଟ ମାଧ୍ୟମରେ କରାଯିବ ଦେଶର ତିନିଶହ ଏକତିରିଶଟି ସହରରେ ହେବାକୁ ଥିବା ଏହି ପରୀକ୍ଷା ଅଠର ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରତିଦିନ ଦୁଇଟି ସେଟିଂରେ ପରୀକ୍ଷା ହେବ ପୂର୍ବାହ୍ନ ନଅଟାରୁ ମଧ୍ୟାହ୍ନ ବାରଟା ପର୍ଯ୍ୟନ୍ତ ପ୍ରଥମ ଏବଂ ଅପରାହ୍ନ ତିନିଟାରୁ ସନ୍ଧ୍ୟା ଛଅଟା ମଧ୍ୟରେ ଦ୍ୱିତୀୟ ସେପ୍ଟ ପରୀକ୍ଷା ହେବାର ଯାହା ସୂଚନା ରହିଛି ଓଡ଼ିଶାର ସତରଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି ରାଜ୍ୟର ପ୍ରାୟ ତିରିଶ ହଜାର ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ କରୋନା ଲାଗି ଚଳିତ ବର୍ଷ ଚାରୋଟି ସେକ୍ସନରେ ପରୀକ୍ଷା ହେଉଛି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ପରୀକ୍ଷାର୍ଥୀଙ୍କୁ କୁହାଯାଇଛି ଓଡ଼ିଆ ହିନ୍ଦୀ ଇଂରାଜୀ ସମେତ ନଅଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଅନୁଷ୍ଠିତ ହେଉଛି